तपकथामृतं तप्तजीवनं कविभिरीरितं कल्मषापहं श्रवणमंगलं श्रीमदाततं भुवि गिणन्ति ये भूरिदा जनः। श्री श्री रामकृष्ण कथामृत पूर्व कथा श्री रामकृष्णंकर प्रेमोन्माद और रूपदर्शन। श्री रामकृष्ण कहुछन्ति ओह कि अवस्था जाइछि। प्रथमे जेतेबेले एही अवस्था हला दिन राति किपरि जाए कही पारे नहीं। समस्ते कहंती पागल हला तेणु तो एमाने विवाह देले। उन्माद अवस्था प्रथमे चिंता हला स्त्री मध्य एपरि खाई पी रहिब। शशुर घर को गली सेठारे खूब संकीर्तन नफर दिगंबर बानाजी बापा एमाने आसिले खूब संकीर्तन। थरे थरे भावे कौन हेबो पुणी कहे माँ देशर जमीदार जदि आदर करती ताहले बुझी सत। सेमाने मध्य निजे आसी कथा कहिले सुंदरी पूजा और कुमारी पूजा रामलीला दर्शन गड़पड़िया बेलून दर्शन सियड़े गोपाल भजन जान बजार रे मथुरंग संगरे बास की अवस्था जाइछि। सामान्य टिकियरे एका बेड़के उद्दीपन हो जाऊथिला। सुंदरी पूजा कली 14 वर्षर बाड़िका देखिली साक्षात माँ टंका दे प्रणाम कली। रामलीला देखा गली थरे देखिली साक्षात सीता राम लक्ष्मण हनुमान विभीषण। सेतेबेले जो माने बेस होइथिले सेमानंगु सब पूजा करिवाकु लागिली। कुमारी मानंगु आनी सेतेबेले पूजा करूथिली देखुथिली साक्षात माँ। दिने बौल तले देखिली नील लुगा पिंधि जणे बाड़िका ठिया होइछि बेस्या दप करी एका बेळके सीतांकर उद्दीपन। से बाड़िका को भूली गली किंतु देखिली साक्षात सीता लंकार उद्धार पाई रामंग पाखकु जाउछन्ती। बहु समय बाह्य शून्य होई समाधि अवस्था रहिला। आउ दिने गड़पड़िया को बुली जाइथिली बेलून उठिबो अनेक लोकंकर भिड़ हठात नजर रे पड़िला गोटे साहेब पिला गछरे भरा दे त्रिभंगरे ठिया होई रहिछि। संगे संगे श्रीकृष्णंकर उद्दीपन समाधि होइगला। सियड़े गोपाल भजन कराइली सेमानंग हातरे सबु जलखिया देली देखिली साक्षात ब्रजर गोपाड़ सेमानंकर जलखियारु पुणी खाइबाकु लागिली। प्राय हस रहु नथिला सेज बाबू जान बजार घर को नहीं केते दिन रखिले देखिली साक्षात मार दासी होइछि। घरर स्त्री लोक माने आदौ लज्जा करु नथिले जेपरि छोट पिला बा बालिका को देखिले लज्जा करंती नाही। दासी सहित बाबूंकर कन्या को जई पाखरे सुहाइबाकु जाउथिली। वर्तमान मध्य टिककरे उद्दीपन होई जाए जप करु करु राखाल रो अठथरे मु देखि स्थिर रही पारु नथिली। एका बेळके ईश्वरंकर उद्दीपन होई विहळ होई जाउथिली। ठाकुर प्रकृति भावर कथा पुणी कहिबाकु लागिले कहिले मु जणे कीर्तनिया को स्त्री कीर्तनिया रो अभिनय देखाइथिली। से कहिले आपणकर ए सबू ठीक ठीक आपण ए सबू जाणिले किपरि। एहा कहि ठाकुर भक्त मानंकु स्त्री कीर्तनिया रो अभिनय देखाउछंती केहि हास्य संबरण करि पारिले नाही। मणिलाल प्रभुति भक्तंक संगरे श्री रामकृष्ण अहेतुक कृपा सिंधु। आहार परे ठाकुर टिके विश्राम करुछंती गाढ़ निद्रा नुहे तंद्रापरि। श्रीयुक्त मणिलाल मल्लिक पुरातन ब्रह्मज्ञानी आसी ठाकुर को प्रणाम कले और आसन ग्रहण कले। ठाकुर सेतेबेले मध्य सोइछंती। मणिलाल गोटे गोटे कथा कहुछंती ठाकुरंकर अर्धनिद्रा अर्धजागरण अवस्था थरे थरे उत्तर देउछंती। मणिलाल कहुछंती शिवनाथ नित्य गोपाळंकर सुख्याति करंती कहंती बेस अवस्था। ठाकुर सेतेबेले मध्य सोइछंती आखिरे जेपरि निद्रा अछि पचारुछंती हाजरांकु सेमाने कौन कहंती। ठाकुर उठि बसिले मणिलालंकु भवनाथंकर भक्तिर कथा कहुछंती। श्री रामकृष्ण कहुछंती आहा तार कि भाव गीत गाऊ गाऊन गाऊन आखिरु लुह गड़े। हरीश को देखी एका बेळके भाव कहे एमाने बेस अछंती। हरीश घर छाड़ी एठारे
ମଝିରେ ମଝିରେ ରହେ କି ନା? ମାଷ୍ଟରଙ୍କୁ ପଚାରୁଛନ୍ତି, ଆଚ୍ଛା ଭକ୍ତିର କାରଣ କ'ଣ? ଭବନାଥ ପ୍ରଭୃତି ପିଲାଙ୍କର କାହିଁକି ଉଦ୍ଦୀପନ ହୁଏ? ମାଷ୍ଟର ଚୁପ୍ ହୋଇ ବସିଛନ୍ତି। ଶ୍ରୀରାମକୃଷ୍ଣ ପୁଣି କହୁଛନ୍ତି, କ'ଣ ଜାଣ, ମନୁଷ୍ୟ ସବୁ ଦେଖିବାକୁ ଏକାପରି, କିନ୍ତୁ କାହା ଭିତରେ କ୍ଷୀରର ପୁର, ଯେପରି ପୋଡ଼ି ଭିତରେ ବିରି ଡାଲିର ପୁର ମଧ୍ୟ ରହିପାରେ, କ୍ଷୀରର ପୁର ମଧ୍ୟ ରହିପାରେ, କିନ୍ତୁ ଦେଖିବାକୁ ଏକାପରି। ଈଶ୍ୱରଙ୍କୁ ଜାଣିବାକୁ ଇଚ୍ଛା, ତାଙ୍କ ଉପରେ ପ୍ରେମ ଭକ୍ତି, ଏହାର ନାମ କ୍ଷୀରର ପୁର। ଏଥର ଠାକୁରେ ଭକ୍ତମାନଙ୍କୁ ଅଭୟ ଦେଉଛନ୍ତି ମାଷ୍ଟରଙ୍କ ପ୍ରତି। କେହି କେହି ମନେ କରନ୍ତି, ମୋର ବୋଧ ହୁଏ ଜ୍ଞାନ ଭକ୍ତି ହେବ ନାହିଁ, ମୁଁ ବୋଧ ହୁଏ ବଦ୍ଧ ଜୀବ। ଗୁରୁଙ୍କ କୃପା ହେଲେ କିଛି ଭୟ ନାହିଁ। ଗୋଟିଏ ଛେଳି ପଲକୁ ବାଘୁଣୀ ଆସିଥିଲା। କୁଦା ମାରି ଯିବାବେଳେ ବାଘୁଣୀର ପ୍ରସବ ହୋଇ ଛୁଆ ହୋଇଗଲା, ବାଘୁଣୀ ମରିଗଲା। ଛୁଆଟି ଛେଳିଙ୍କ ସଙ୍ଗରେ ବଢ଼ିଲା, ସେମାନେ ଘାସ ଖାଆନ୍ତି, ବାଘ ଛୁଆଟି ମଧ୍ୟ ଘାସ ଖାଏ। ସେମାନେ ମେ ମେ କରନ୍ତି, ସେ ମଧ୍ୟ ମେ ମେ କରେ। ପରେ ଛୁଆଟା ଖୁବ୍ ବଡ଼ ହେଲା। ଦିନେ ଏଇ ଛେଳି ପଲରେ ଆଉ ଗୋଟିଏ ବାଘ ଆସି ଜୁଟିଲା। ସେ ଘାସଖିଆ ବାଘକୁ ଦେଖି ଅବାକ୍, ଦୌଡ଼ି ଆସି ତାକୁ ଧରିଲା। ସେଇଟା ମେ ମେ କରିବାକୁ ଲାଗିଲା, ତାକୁ ଟାଣି ପାଣି ପାଖକୁ ନେଇଗଲା। କହିଲା, ଦେଖ ପାଣି ଭିତରେ ତୋର ମୁହଁ ଦେଖ, ଠିକ୍ ମୋ ପରି ଦେଖ, ଆଉ ନେ ଏତକ ମାଂସ ଖା। ଏହା କହି ତାକୁ ଜୋର କରି ଖୁଆଇବାକୁ ଲାଗିଲା। ସେ କୌଣସି ପ୍ରକାରରେ ନ ଖାଇ ମେ ମେ କରୁଥିଲା। ରକ୍ତର ଆସ୍ୱାଦ ପାଇ ଖାଇବାକୁ ଆରମ୍ଭ କଲା। ନୂଆ ବାଘଟା କହିଲା, ଏବେ ବୁଝୁଛୁ ତ, ମୁଁ ଯାହା ତୁ ମଧ୍ୟ ତାହା, ଏବେ ଆ ମୋ ସଙ୍ଗରେ ବଣକୁ ଚାଲିଆ। ତେଣୁ ଗୁରୁଙ୍କ କୃପା ହେଲେ ଆଉ କୌଣସି ଭୟ ନାହିଁ। ସେ ଜଣାଇଦେବେ ତୁମେ କିଏ, ତୁମର ସ୍ୱରୂପ କ'ଣ। ଟିକିଏ ସାଧନା କଲେ ଗୁରୁ ବୁଝାଇ ଦିଅନ୍ତି ଏଇ ଏଇ, ସେତେବେଳେ ସେ ନିଜେ ବୁଝିପାରିବ କେଉଁଟା ସତ୍ କେଉଁଟା ଅସତ୍। ଈଶ୍ୱର ହିଁ ସତ୍ୟ, ଏ ସଂସାର ଅନିତ୍ୟ। ଜଣେ କେଉଟ ଗୋଟିଏ ପୋଖରୀରେ ଜାଲ ପକାଇ ମାଛ ଚୋରି କରୁଥିଲା। ଗୃହସ୍ଥ ଜାଣିପାରି କେତେକ ଲୋକ ପଠାଇ ଘେରିଗଲେ, ଆଲୁଅ ଫାଲୁଅ ନେଇ ଚୋରକୁ ଖୋଜିବାକୁ ଆସିଲେ। ଏଣେ କେଉଟଟି କିଛି ପାଉଁଶ ବଳି ହୋଇ ଗୋଟିଏ ଗଛ ତଳେ ସାଧୁ ହୋଇ ବସିଯାଇଛି। ସେମାନେ ଅନେକ ଖୋଜାଖୋଜି କରି ଦେଖିଲେ, କେଉଟ ଫେଉଟ କେହି ନାହିଁ, କେବଳ ଗଛ ତଳେ ଜଣେ ଭସ୍ମବଳା ସାଧୁ ଧ୍ୟାନସ୍ଥ। ପରଦିନ ପଡ଼ାରେ ରାଷ୍ଟ୍ର ହୋଇଗଲା, ଜଣେ ଭାରି ସାଧୁ ସେମାନଙ୍କ ବଗିଚାକୁ ଆସିଛି। ଏବେ ବହୁ ଲୋକ ଫଳ ଫୁଲ ସନ୍ଦେଶ ମିଠା ନେଇ ସାଧୁଙ୍କୁ ପ୍ରଣାମ କରିବାକୁ ଆସିଲେ। ଅନେକ ଟଙ୍କା ପଇସା ସାଧୁଙ୍କ ପାଖରେ ଆସି ପଡ଼ିଲା। କେଉଟଟା ଭାବିଲା, କି ଆଶ୍ଚର୍ଯ୍ୟ, ମୁଁ ତ ସାଧୁ ନୁହେଁ, ତଥାପି ମୋ ଉପରେ ଲୋକଙ୍କର ଏତେ ଭକ୍ତି, ତେବେ ସତ ସାଧୁ ହେଲେ ନିଶ୍ଚୟ ଭଗବାନଙ୍କୁ ପାଇବି, ସନ୍ଦେହ ନାହିଁ। କପଟ ସାଧନାରେ ଏତେ ଦୂର ଚୈତନ୍ୟ ହେଲା, ସତ୍ୟ ସାଧନା ହେଲେ ତ କଥା ନାହିଁ, କେଉଁଟା ସତ୍ କେଉଁଟା ଅସତ୍ ବୁଝିପାରିବ। ଈଶ୍ୱର ହିଁ ସତ୍ୟ, ସଂସାର ଅନିତ୍ୟ। ଜଣେ ଭକ୍ତ ଭାବୁଛନ୍ତି, ସଂସାର ଅନିତ୍ୟ, କେଉଟ ତ ସଂସାର ତ୍ୟାଗ କଲା, ତେବେ ଯେଉଁମାନେ ସଂସାରରେ ଅଛନ୍ତି ସେମାନଙ୍କର କ'ଣ ହେବ, ସେମାନଙ୍କୁ କ'ଣ ତ୍ୟାଗ କରିବାକୁ ହେବ। ଶ୍ରୀରାମକୃଷ୍ଣ ଅହେତୁକ କୃପାସିନ୍ଧୁ ସଙ୍ଗେ ସଙ୍ଗେ କହୁଛନ୍ତି, ଯଦି କିରାନୀକୁ ଜେଲ୍ ଦିଆଯାଏ ସେ ଜେଲ୍ ଖଟେ ସତ, କିନ୍ତୁ ଯେତେବେଳେ ଜେଲ୍ରୁ ତାକୁ ଛାଡ଼ି ଦିଆଯାଏ ସେତେବେଳେ ସେ କ'ଣ ରାସ୍ତାରେ ଆସି ଧେଇ ଧେଇ କରି ନାଚି ନାଚି ବୁଲିବ। ସେ ପୁଣି କିରାଣୀଗିରି ଜୁଟାଇ ନିଏ, ସେହି ପୂର୍ବ କାମ ହିଁ କରେ। ଗୁରୁଙ୍କ କୃପାରେ ଜ୍ଞାନ ଲାଭ କରେ ମଧ୍ୟ ସଂସାରରେ ଜୀବନମୁକ୍ତ ହୋଇ ବାସ କରାଯାଏ। ଏହା କହି ଠାକୁର ଶ୍ରୀରାମକୃଷ୍ଣ ସଂସାରୀ ଲୋକମାନଙ୍କୁ ଅଭୟ ଦେଲେ। ମଣିଲାଲ ପ୍ରଭୃତିଙ୍କ ସଙ୍ଗରେ ଶ୍ରୀରାମକୃଷ୍ଣ ନିରାକାର ବାଧ। ମଣିଲାଲ ଶ୍ରୀରାମକୃଷ୍ଣଙ୍କୁ ପଚାରୁଛନ୍ତି, ଆହ୍ନିକ କରିବା ବେଳେ ତାଙ୍କୁ କେଉଁଠାରେ ଧ୍ୟାନ କରିବୁ? ଶ୍ରୀରାମକୃଷ୍ଣ କହୁଛନ୍ତି, ହୃଦୟ ତ ବେଶ ଡଙ୍କା ମରା ଜାଗା, ସେଇଠାରେ ଧ୍ୟାନ କରିବ। ମଣିଲାଲ ବ୍ରହ୍ମଜ୍ଞାନୀ ନିରାକାରବାଦୀ, ଠାକୁରେ ତାଙ୍କୁ ଲକ୍ଷ୍ୟ କରି କହୁଛନ୍ତି, କବିର କହୁଥିଲେ, ସାକାର ମୋର ମା ନିରାକାର ମୋର ବାପ, କାକ ନିନ୍ଦ କାକ ବନ୍ଦ ଦୋନ ପାଲ୍ଲା ଭାରି। ହଳଧାରୀ ଦିନରେ ସାକାରରେ ଆଉ ରାତିରେ ନିରାକାରରେ ରହୁଥିଲା। ତେଣୁ ଯେଉଁ ଭାବ ଆଶ୍ରୟ କର, ଠିକ୍ ବିଶ୍ୱାସ ହେଲେ ହେଲା, ସାକାରରେ ବିଶ୍ୱାସ କର
ଅଥବା ନିରାକାରରେ ବିଶ୍ୱାସ କର, କିନ୍ତୁ ଠିକ୍ ଠିକ୍ ହେବା ଦରକାର। ଶମ୍ଭୁ ମଲ୍ଲିକ ବାଗ ବଜାରରୁ ଚାଲି ଚାଲି ନିଜର ଉଦ୍ୟାନକୁ ଆସୁଥିଲେ। କେହି ଜଣେ କହିଲା, ଏତେ ରାସ୍ତା କାହିଁକି ଗାଡ଼ି କରି ଆସୁନାହୁଁ, ବିପଦ ହୋଇପାରେ। ସେତେବେଳେ ଶମ୍ଭୁ ମୁହଁ ଲାଲ କରି କହି ଉଠିଲା, କ'ଣ ତାଙ୍କର ନାମ ନେଇ ବାହାରିଛି ପୁଣି ବିପଦ? ବିଶ୍ୱାସରେ ସବୁ ହୁଏ, ମୁଁ କହେ ଅମୁକକୁ ଯଦି ଦେଖିବି ତେବେ କହିବି ସତ, ଅମୁକ ଖାଜାନ୍ତି ଯଦି ମୋ ସାଙ୍ଗରେ କଥା କହେ, ଯେଉଁଟା ମନେ କରୁଥିଲି ତାହା ହିଁ ମିଳିଯାଉଥିଲା। ମାଷ୍ଟର ଇଂରାଜୀ ନ୍ୟାୟଶାସ୍ତ୍ର ପଢ଼ିଥିଲେ, ସକାଳର ସ୍ୱପ୍ନ ସତ ହୁଏ, ଏହା କୁସଂସ୍କାରରୁ ଉତ୍ପନ୍ନ ଏ କଥା ପଢ଼ିଥିଲେ, ତେଣୁ ପଚାରୁଛନ୍ତି, ଆଚ୍ଛା କେଉଁ କେଉଁ ଘଟଣା ମିଳିନାହିଁ, ଏପରି କ'ଣ ହୋଇଛି? ଶ୍ରୀରାମକୃଷ୍ଣ କହୁଛନ୍ତି, ନା ସେତେବେଳେ ସବୁ ମିଳିଯାଉଥିଲା, ସେତେବେଳେ ତାଙ୍କର ନାମ କରି ଯାହା ବିଶ୍ୱାସ କରୁଥିଲି ତାହା ହିଁ ମିଳିଯାଉଥିଲା। ପୁଣି ମଲ୍ଲିକଙ୍କୁ, ତେବେ କ'ଣ ଜାଣ, ସରଳ ଉଦାହରଣ ହେଲେ ଏ ବିଶ୍ୱାସ ହୁଏ ନାହିଁ। ଯାହାର ହାଡ଼ ପାକଡ଼ ହୋଇଛି, ଅର୍ଥାତ୍ ବୟସ୍କ, କରଡ଼ ଆଖି, ଟେରା, ଏ ପ୍ରକାର ଅନେକ ଲକ୍ଷଣ ଅଛି, ସେମାନଙ୍କର ସହଜରେ ବିଶ୍ୱାସ ହୁଏ ନାହିଁ। ଦକ୍ଷିଣେ କଦଳୀ, ଉତ୍ତରରେ ପଇ, ଗଟିକିଆ କଳା ବିରାଡ଼ି, କି କରିବି ମୁହିଁ, ସମସ୍ତଙ୍କର ହାସ୍ୟ। ସନ୍ଧ୍ୟା ହେଲା, ଦାସୀ ଆସି ଘରେ ଧୂପ ଦେଇଗଲା। ମଣିଲାଲ ପ୍ରଭୃତି ଚାଲିଯିବା ପରେ ଜଣେ ଦୁଇଜଣ ଭକ୍ତ ବର୍ତ୍ତମାନ ମଧ୍ୟ ଅଛନ୍ତି। ଘର ନିସ୍ତବ୍ଧ, ଝୁଣାର ଗନ୍ଧ, ଠାକୁର ଛୋଟ ଖଟଟିରେ ଉପବିଷ୍ଟ ମାଆଙ୍କର ଚିନ୍ତା କରୁଛନ୍ତି। ମାଷ୍ଟର ତଳେ ବସିଛନ୍ତି, ରାଖାଲ ମଧ୍ୟ ଅଛନ୍ତି। କିଛି ସମୟ ପରେ ବାବୁଙ୍କ ଦାସୀ ଦୂରରୁ ପ୍ରଣାମ କଲା, ଠାକୁରେ ବସିବାକୁ କହିଲେ। ଭଗବତୀ ଖୁବ୍ ପୁରୁଣା ଦାସୀ, ବହୁ ବର୍ଷ ହେଲା ବାବୁଙ୍କ ଘରେ ଅଛି, ଠାକୁରେ ତାଙ୍କୁ ବହୁଦିନ ହେଲା ଜାଣନ୍ତି। ପ୍ରଥମ ବୟସରେ ସ୍ୱଭାବ ଭଲ ନଥିଲା, କିନ୍ତୁ ଠାକୁର ଦୟାର ସାଗର, ପତି ତପାବନ, ତା ସହିତ ଅନେକ ପୁରୁଣା କଥା କହୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଏବେ ତ ବୟସ ହୋଇଛି, ଯାହା ଟଙ୍କା ରୋଜଗାର କଲୁ ସାଧୁ ବୈଷ୍ଣବମାନଙ୍କୁ ଖୁଆଉଛୁ ତ? ଭଗବତୀ ଟିକିଏ ହସି କହୁଛନ୍ତି, ତା ଆଉ କିପରି କହିବି? ଶ୍ରୀରାମକୃଷ୍ଣ କହୁଛନ୍ତି, କାଶୀ ବୃନ୍ଦାବନ ଏସବୁ କ'ଣ ହୋଇଛି? ଭଗବତୀ ଟିକିଏ ସଙ୍କୋଚ କରି କହୁଛନ୍ତି, ତାହା ଆଉ କିପରି କହିବି? ଗୋଟାଏ ଘାଟ ବନ୍ଧାଇ ଦେଇଛି, ସେଥିରେ ପଥରରେ ମୋର ନାମ ଲେଖା ଅଛି। ଶ୍ରୀରାମକୃଷ୍ଣ କହୁଛନ୍ତି, କ'ଣ କହୁଛୁ? ଭଗବତୀ କହୁଛନ୍ତି, ହଁ ନାମ ଲେଖା ଅଛି, ଶ୍ରୀମତୀ ଭଗବତୀ ଦାସୀ। ଶ୍ରୀରାମକୃଷ୍ଣ ଟିକିଏ ହସି, ଭଲ ଭଲ। ଭଗବତୀ ସାହସ ପାଇ ଠାକୁରଙ୍କ ପାଦ ଛୁଇଁ ପ୍ରଣାମ କଲା। ବିଛା କାମୁଡ଼ିଲେ ଯେପରି ଲୋକ ଚମକି ଉଠେ, ଅସ୍ଥିର ହୋଇ ଠିଆ ହୋଇପଡ଼େ, ଶ୍ରୀରାମକୃଷ୍ଣ ସେହିପରି ଅସ୍ଥିର ହୋଇ ଗୋବିନ୍ଦ ଗୋବିନ୍ଦ ଏହି ନାମ ଉଚ୍ଚାରଣ କରୁ କରୁ ଠିଆ ହୋଇପଡ଼ିଲେ। ଘରର କଣରେ ଗଙ୍ଗା ଜଳର ଗୋଟିଏ ମାଠିଆ ଥିଲା, ଏବେ ମଧ୍ୟ ଅଛି। ସଁ ସଁ ହୋଇ ଯେପରି ତ୍ରସ୍ତ ହୋଇ ସେହି ମାଠିଆ ପାଖକୁ ଗଲେ, ପାଦର ଯେଉଁଠାରେ ଦାସୀ ସ୍ପର୍ଶ କରିଥିଲା ଗଙ୍ଗା ଜଳ ନେଇ ସେହି ସ୍ଥାନ ଧୋଇବାକୁ ଲାଗିଲେ। ଜଣେ ଦୁଇଜଣ ଭକ୍ତ ଯେଉଁମାନେ ଘରେ ଥିଲେ, ସେମାନେ ଅବାକ୍ ଓ ସ୍ତବ୍ଧ ହୋଇ ଏକଦୃଷ୍ଟିରେ ଏହି ଘଟଣା ଦେଖୁଛନ୍ତି। ଦାସୀ ଜୀବନ୍ମୃତା ହୋଇ ବସିଛି, ଦୟାସିନ୍ଧୁ ପତିତ ପାବନ ଠାକୁର ଶ୍ରୀରାମକୃଷ୍ଣ ଦାସୀଙ୍କୁ ସମ୍ବୋଧନ କରି କରୁଣାପୂର୍ଣ୍ଣ ସ୍ୱରରେ କହୁଛନ୍ତି, ତୁମେମାନେ ଖାଲି ପ୍ରଣାମ କରିବ। ଏହା କହି ପୁଣି ଆସନ ଗ୍ରହଣ କରି ଦାସୀକୁ ଭୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। କହିଲେ, ଟିକିଏ ଗୀତ ଶୁଣ। ତାକୁ ଗୀତ ଶୁଣାଉଛନ୍ତି, ମଜଲା ମାର ମନ ଭ୍ରମରା, ଶ୍ୟାମା ପଦ ନୀଲକମଲେ, ଶ୍ୟାମା ପଦ ଆକାଶତେ ମନ ଘୁଡ଼ିଖାନି ଉଡ଼ତେ ଛିଲ, ଆପନାତେ ଆପନି ଥେକ ମନ ଯେଉ ନାକ କାର ଘରେ, ଯା ଚାବି ତାଇ ବସେ ପାବି ଖଞ୍ଜ ନିଜ ଅନ୍ତପୁରେ, ଇତ୍ୟାଦି। ପଞ୍ଚବିଂଶ ପରିଚ୍ଛେଦ। ଦକ୍ଷିଣେଶ୍ୱରରେ ଭକ୍ତ ସଙ୍ଗରେ ଠାକୁର ଶ୍ରୀରାମକୃଷ୍ଣ, ଠାକୁର ରାମକୃଷ୍ଣଙ୍କର ପ୍ରଥମ ପ୍ରେମୋନ୍ମାଦ କଥା, ପୂର୍ବ କଥା, ଦେବେନ୍ଦ୍ର ଠାକୁର, ଦୀନ ମୁଖାର୍ଜୀ ଓ କୟାର ସିଂ। ଆଜି ଅମାବାସ୍ୟା ମଙ୍ଗଳବାର, 5 ଜୁନ୍ 1883 ଖ୍ରୀଷ୍ଟାବ୍ଦ। ଶ୍ରୀରାମକୃଷ୍ଣ କାଳୀ ମନ୍ଦିରରେ ଅଛନ୍ତି। ରବିବାରରେ ଭକ୍ତ ସମାଗମ ବେଶୀ ହୁଏ, ଆଜି ମଙ୍ଗଳବାର ବୋଲି ବେଶୀ ଲୋକ ନାହାନ୍ତି। ରାଖାଲ ଠାକୁରଙ୍କ ପାଖରେ ଅଛନ୍ତି, ହାଜରା ମଧ୍ୟ ଅଛନ୍ତି। ଠାକୁରଙ୍କ ଘରର ସମ୍ମୁଖ ବାରଣ୍ଡାରେ ଆସନରେ ବସନ୍ତି। ମାଷ୍ଟର ଗତ ରବିବାର ଦିନ ଆସିଛନ୍ତି ଓ ଏହି କେତେ ଦିନ ଏଠାରେ ଅଛନ୍ତି। ସୋମବାର ରାତିରେ
ମା କାଳୀଙ୍କର ନାଟ ମନ୍ଦିରରେ କୃଷ୍ଣ ଯାତ୍ରା ହୋଇଥିଲା। ଠାକୁରେ କିଛି ସମୟ ଶୁଣିଥିଲେ। ଏହି ଯାତ୍ରା ରବିବାର ରାତିରେ ହେବାର କଥା ଥିଲା, କିନ୍ତୁ ହୋଇନାହିଁ ବୋଲି ସୋମବାର ଦିନ ହୋଇଛି। ମଧ୍ୟାହ୍ନରେ ଖାଇବା ପିଇବା ପରେ ଠାକୁରେ ନିଜର ପ୍ରେମ ଉନ୍ମାଦ ଅବସ୍ଥା ପୁଣି ବର୍ଣ୍ଣନା କରୁଛନ୍ତି ଶ୍ରୀ ରାମକୃଷ୍ଣ ମାଷ୍ଟରଙ୍କ ପ୍ରତି। କି ଅବସ୍ଥା ଯାଇଛି, ଏଠାରେ ଖାଉନଥିଲି, ବରାହନଗର କି ଦକ୍ଷିଣେଶ୍ୱର କି ଏଣେଦହର କୌଣସି ବ୍ରାହ୍ମଣ ଘରକୁ ଚାଲିଯାଏ, ଆଉ ଯାଇ ମଧ୍ୟ ଅବେଳାରେ ଯାଇ ବସେ, ମୁହଁରେ କୌଣସି କଥା ନାହିଁ। ଘରର ଲୋକେ କୌଣସି କଥା ପଚାରିଲେ କେବଳ କହେ ମୁଁ ଏଠାରେ ଖାଇବି, ଆଉ କୌଣସି କଥା ନାହିଁ। ଆଲମ ବଜାରରେ ରାମ ଚାଟାର୍ଜୀଙ୍କ ଘରକୁ ଯାଉଥିଲି, ଆଉ କେତେବେଳେ ଦକ୍ଷିଣେଶ୍ୱରର ସାବର୍ଣ୍ଣ ଚୌଧୁରୀଙ୍କ ଘରକୁ ମଧ୍ୟ ଯାଉଥିଲି। ତାଙ୍କ ଘରେ ଖାଉଥିଲି ସତ, କିନ୍ତୁ ଭଲ ଲାଗୁନଥିଲା, କିପରି ଆଇଁଷ ଗନ୍ଧ। ଦିନେ ଧରି ବସିଲି ଦେବେନ୍ଦ୍ର ଠାକୁରଙ୍କ ଘରକୁ ଯିବି। ସେଜେ ବାବୁଙ୍କୁ କହିଲି ଦେବେନ୍ଦ୍ର ଈଶ୍ୱରଙ୍କର ନାମ କରନ୍ତି, ତାଙ୍କୁ ଦେଖିବି, ମୋତେ ନେଇଯିବ। ସେଜବାବୁ ଅର୍ଥାତ୍ ମଥୁର ବାବୁ, ତାଙ୍କର ପୁଣି ଭାରି ଅଭିମାନ, ସେ ସାଧାରଣ ଲୋକଙ୍କ ଘରକୁ ଯିବେ, କୁନ୍ଥୁ କୁନ୍ଥୁ ହେବାକୁ ଲାଗିଲେ। ତାପରେ କହିଲେ ହଁ, ଦେବେନ୍ଦ୍ର ଆଉ ମୁଁ ଏକା ସଙ୍ଗରେ ପଢ଼ୁଥିଲୁ, ତେବେ ଚାଲ ବାବା ନେଇଯିବି। ଦିନେ ଶୁଣିଲି ବାଗ ବଜାରର ପୋଲ ପାଖରେ ଦିନ ମୁଖାର୍ଜୀ ବୋଲି ଜଣେ ଭଲ ଲୋକ ଅଛି, ମଥୁର ବାବୁଙ୍କୁ ଧରି ବସିଲି, ଦିନ ମୁଖାର୍ଜୀ ପାଖକୁ ଯିବି। ମଥୁର ବାବୁ କ'ଣ କରିବେ, ଗାଡ଼ିରେ ନେଇଗଲେ, ଘରଟି ଛୋଟ, ପୁଣି ବିରାଟ ଗାଡ଼ିରେ ଜଣେ ବଡ଼ ଲୋକ ଆସିଛନ୍ତି, ସେମାନେ ଅପ୍ରସ୍ତୁତ, ଆମେ ମଧ୍ୟ ଅପ୍ରସ୍ତୁତ, ତାର ପୁଣି ପୁଅର ବ୍ରତ ଘର କେଉଁଠାରେ ବସାଏ। ଆମେ ପାଖ ଘରକୁ ଯାଉଥିଲୁ, ସେ କହି ଉଠିଲା ସେ ଘରେ ସ୍ତ୍ରୀ ଲୋକ ଅଛନ୍ତି, ଯିବେ ନାହିଁ, ମହା ଅପ୍ରସ୍ତୁତ। ସେଜବାବୁ ଫେରିବା ବେଳେ କହିଲେ ବାବା ତୁମ କଥା ଆଉ ଶୁଣିବି ନାହିଁ। ମୁଁ ହସିବାକୁ ଲାଗିଲି, କି ଅବସ୍ଥା ଯାଇଛି। କୟାର ସିଂ ସାଧୁ ଭୋଜନ କରାଇବେ, ମୋତେ ନିମନ୍ତ୍ରଣ କଲେ। ଯାଇ ଦେଖିଲି ବହୁ ସାଧୁ ଆସିଛନ୍ତି। ମୁଁ ବସିବା ପରେ ସାଧୁମାନେ କେହି କେହି ପରିଚୟ ପଚାରିଲେ, ପଚାରିବାରୁ ମୁଁ ଅଲଗା ହୋଇ ବସିଲି। ଭାବିଲି ଏତେ ଖବରରେ କ'ଣ ଦରକାର। ତାପରେ ଯେତେବେଳେ ସମସ୍ତଙ୍କୁ ପତ୍ର ପକାଇ ଖାଇବାକୁ ଦିଆଗଲା, କେହି କିଛି କହୁ ନ କହୁଣୁ ମୁଁ ଆଗ ଖାଇବାକୁ ଲାଗିଲି। ସାଧୁମାନେ କେହି କେହି କହିବାକୁ ଲାଗିଲେ, ଶୁଣିବାକୁ ପାଇଲି ଆରେ ଏ କିଆରେ, ହାଜିରାଙ୍କ ସଙ୍ଗରେ କଥା, ଗୁରୁ ଶିଷ୍ୟ ସମ୍ବାଦ, ସମୟ 5ଟା ହୋଇଛି। ଠାକୁରେ ବାରଣ୍ଡାରେ ସିଡ଼ି ଉପରେ ବସିଛନ୍ତି, ରାଖାଲ ହାଜିରା ଓ ମାଷ୍ଟର ପାଖରେ ବସିଛନ୍ତି। ହାଜିରାଙ୍କର ଭାବ ସହମ, ଶ୍ରୀ ରାମକୃଷ୍ଣ ହାଜିରାଙ୍କ ପ୍ରତି, ହଁ ସବୁ ଗଳ ଛୁଟିଯାଏ, ସେ ହିଁ ଆସ୍ତିକ, ସେ ହିଁ ନାସ୍ତିକ, ସେ ହିଁ ଭଲ, ସେ ହିଁ ମନ୍ଦ, ସେ ହିଁ ସତ୍, ସେ ହିଁ ଅସତ୍, ଚେଇଁବା ଶୋଇବା ଏସବୁ ତାଙ୍କର ହିଁ ଅବସ୍ଥା, ପୁଣି ସେ ଏସବୁ ଅବସ୍ଥାର ଅତୀତ। ଗୋଟିଏ ଚଷାର ବେଶୀ ବୟସରେ ପୁଅ ହୋଇଥିଲା, ପୁଅଟିର ଭାରି ଯତ୍ନ ନିଏ। ପୁଅଟି କ୍ରମେ ବଡ଼ ହେଲା, ଦିନେ ଚଷା କ୍ଷେତରେ କାମ କରୁଛି, ଏତିକି ବେଳେ ଜଣେ ଆସି ଖବର ଦେଲା ଯେ ପୁଅଟି ଖୁବ୍ ବେମାର, ରହିବ କି ନ ରହିବ। ଘରେ ଆସି ଦେଖେ ପୁଅ ମରିଯାଇଛି, ସ୍ତ୍ରୀ ଖୁବ୍ କାନ୍ଦୁଛି, କିନ୍ତୁ ଚଷା ଆଖିରେ ଟିକିଏ ହେଲେ ଲୁହ ନାହିଁ। ସ୍ତ୍ରୀ ପଡ଼ୋଶୀଙ୍କ ପାଖରେ ତେଣୁ ଆହୁରି ଦୁଃଖ କଲା ଯେ ଏପରି ପୁଅ ଚାଲିଗଲା, ଏହାଙ୍କ ଆଖିରେ ଟିକିଏ ବି ଲୁହ ନାହିଁ। ଅନେକ ସମୟ ପରେ ଚଷା ସ୍ତ୍ରୀକୁ ସମ୍ବୋଧନ କରି କହିଲା, କାହିଁକି କାନ୍ଦୁ ନାହିଁ ଜାଣ, ମୁଁ କାଲି ସ୍ୱପ୍ନ ଦେଖିଲି ଯେ ମୁଁ ରାଜା ହୋଇଛି ଆଉ 7 ପୁଅର ବାପ ହୋଇଛି। ସ୍ୱପ୍ନରେ ଦେଖିଲି ଯେ ପିଲାଗୁଡ଼ାକ ରୂପରେ ଗୁଣରେ ସୁନ୍ଦର, କ୍ରମେ ବଡ଼ ହେଲେ ବିଦ୍ୟା ଧର୍ମ ଉପାର୍ଜନ କଲେ। ଏହି ସମୟରେ ନିଦ ଭାଙ୍ଗିଗଲା। ଏବେ ଭାବୁଛି ଯେ ତୁମର ଏହି ଗୋଟିଏ ପିଲା ପାଇଁ କାନ୍ଦିବି ନା ମୋର 7 ଜଣ ପିଲାଙ୍କ ପାଇଁ କାନ୍ଦିବି। ଜ୍ଞାନୀମାନଙ୍କ ମତରେ ସ୍ୱପ୍ନ ଅବସ୍ଥା ଯେପରି ସତ୍ୟ, ଜାଗ୍ରତ ଅବସ୍ଥା ମଧ୍ୟ ସେହିପରି ସତ୍ୟ। ଈଶ୍ୱର ହିଁ କର୍ତ୍ତା, ତାଙ୍କ ଇଚ୍ଛାରେ ସବୁ ହେଉଛି, ହାଜିରା କହୁଛନ୍ତି, କିନ୍ତୁ ବୁଝିବା ଅତି କଷ୍ଟକର। ଭୂ କୈଳାସର ସାଧୁକୁ କେତେ କଷ୍ଟ ଦେଇ ଏକ ପ୍ରକାର ମାରି ପକାଇଲେ। ସାଧୁଟି ସମାଧି ଅବସ୍ଥାରେ ଥିଲେ, କେତେବେଳେ ମାଟି ଭିତରେ ପୋତି, କେତେବେଳେ ପାଣି ଭିତରେ ବୁଡ଼ାଇ, କେତେବେଳେ ବା ଦେହରେ ନିଆଁ ଲଗାଇ ଦିଅନ୍ତି, ଏହିପରି କରି ଚେତା ଆଣିଲେ, କିନ୍ତୁ ଯନ୍ତ୍ରଣାରେ ଦେହତ୍ୟାଗ ହେଲା। ଲୋକମାନେ ଯନ୍ତ୍ରଣା ଦେଲେ ଆଉ ଈଶ୍ୱରଙ୍କ ଇଚ୍ଛାରେ ମରିବି ଗଲା। ଶ୍ରୀ ରାମକୃଷ୍ଣ କହୁଛନ୍ତି, ଯାହାର ଯାହା କର୍ମ ତାର ଫଳ ସେ ପାଇବ, କିନ୍ତୁ ଈଶ୍ୱରଙ୍କ ଇଚ୍ଛାରେ ସେ ସାଧୁର ଦେହତ୍ୟାଗ ହେଲା।
कविराज माने बोतल भितर मकरध्वज तयारी करती चारिपटे माटी दे नियारे पकाई रखती बोतल भितर जो सुना थाए से सुना अग्नि उतापरे अन्यान्य जिनिष सहित मिसी मकरध्वज हुए सेतेबेले कविराज बोतलटी नहीं आस्ते आस्ते भांगे भितर मकरध्वज रखिदिए सेतेबेले बोतलटी गले केते रहिले केते सेहीपरी लोक भावंती साधु को मारी पकाइले किंतु हुए तो ताहार जिनिष तयारी होई जाइथिला भगवान लाभ परे देह रहिले केते बा गले केते कौन जाई आसे भू कैलासर साधु समाधिस्थ थिले समाधि बहु प्रकारर ऋषिकेशर साधुंक कथा सहित मोर अवस्था मिली जाइथिला केतेबेले देखे देह भितर वायु चालुची पिंपुड़ी परी केतेबेले बा सड़ात सड़ात करी मांकड़ जेपरी गोटे डाळरु अन्य गोटे डाळ को डीएं केतेबेले माछ परी गति जहार हुए से ही जाने जगत भूल हो जाए मनटा टिके तलक खसिले कहे माँ मते भल कर दियो मु कथा कहबि ईश्वर कटी अर्थात अवतार आदि नहले समाधि परे फेरंती नाही कौनसी कौनसी जीव साधना बल रे समाधिस्थ हुए किंतु आउ फेरे नाही से जेतेबेले निजे मनुष्य होई आसंती अवतार हुंती जीवर मुक्तिर चाबी तांग हाथ रे थाई सेतेबेले समाधि परे फेरंती लोकंगर मंगल पाई मास्टर स्वागत ठाकुर हाथ में कौन जीवर मुक्तिर चाबी हाजरा कहउछंती ईश्वर को तुष्ट करि पारिले हला अवतार थांतु अबा न थांतु श्री रामकृष्ण सहस्य हाँ हाँ विष्णुपुर बड़ रजिस्ट्री ऑफिस सेठारे रजिस्ट्री करि पारिले आउ गो घाटरे गळमाळ रहे नाही गुरु शिष्य संवाद श्रीमुख कथित चरितामृत आज मंगलवार अमावास्या संध्या हलाणी मंदिर रे आरती होउछि द्वादश शिव मंदिर रे राधाकांतंग मंदिर रे अभवतारिणीक मंदिर रे शंख घंटादीर मंगल बाजना होउछि आरती समाप्त हला किछि समय परे ठाकुर श्रीरामकृष्ण निज घर दक्षिण पट बारंडा को आसी बसिले चतुर्दिगरे निविड अंधार केवल मंदिर स्थाने स्थाने दीप जळुछि भागीरथी बक्षरे आकाशर कला छाई पड़ी अमावास्या ठाकुरे सहजे भावस्थ आज भाव घनीभूत होई श्रीमुखरे मझेरे मझेरे प्रणव और माँगर नाम उच्चारण ग्रीष्मकाल घर भितरे भारी गरम तेणु बारंडा को आसछंती जणे भक्त मूल्यवान सौपटिया देछंती सेइटी को बारंडा रे पकागला ठाकुरंकर अहर्निशी माँगर चिंता सई सई मणिंग सांगरे धीरे धीरे कथा कहउछंती श्री रामकृष्ण कहउछंती देख ईश्वर को दर्शन करा जाय अमुक्र दर्शन होईछि किंतु कहारी को कहो नाही तुमको साकार ना निराकार भल लगे मणि कहउछंती आज्ञा एबे टिके निराकार भल लगे तेबे टिके टिके बुझुछि जे से ही एसबु साकार होईछंती श्री रामकृष्ण कहउछंती देख मते बेलघरिया को नहीं जीव सेठारे मुढ़ी पकाई दियो माछ सब आसी मुढ़ी खाइबे आहा माछ गुड़ाक पहरी खेली बुलुचंती देखिले खूब आनंद हुए तुमर उद्दीपन हेब जेपरी सचिदानंद सगर रे आत्मारूपक मीन क्रीड़ा करुछि सेहीपरी बड़ पड़िया रे ठिया हेले ईश्वरीय भाव हुए जेपरी हांडीर माछ पोखरी को आसी दर्शन करने को हेले साधना दरकार मते कठोर साधना करने को बेल पीढ़ी केते प्रकार साधना करी गच्छ तले पड़ी रो थाए माँ देखा दियो बोली आखि लुहरे देह भासी जाऊ थाए मणि कहउछंती आपण केते साधना करिछंती आ लोकंगर कौन क्षणक होइजिवो घर चारिपाखरे अंगुड़ी बुलाई देले कौन पाचेरी हुए श्री रामकृष्ण सहस्य अमृत कहे जणे निया कले दस जन पुआंती आउ गोटे कथा नित्यरे पहुँची लीलारे रहिबा भल मणि कहउछंती आपण कहिछंती विलास पई लीला श्री रामकृष्ण कहउछंती ना लीला मध्य सत्य आउ देख जेतेबेले आसिबो सेतेबेले हातरे जहा हेले बे किछि आनिबो निजे कहिबा ठीक नुहे अभिमान हुए अधरसेन को मध्य कहे पैसा कर किछि नै आसो भवनाथ को कहे पैसा कर पान आनिबो भवनाथर किपरि भक्ति देखिछ
ନରେନ୍ଦ୍ର ଭବନାଥ ଯେପରି ନରନାରୀ, ଭବନାଥ ନରେନ୍ଦ୍ରର ଅନୁଗତ। ନରେନ୍ଦ୍ରକୁ ଗାଡ଼ିରେ ଆଣିବ, କିଛି ଖାଇବାକୁ ଆଣିବ, ଏଥିରେ ଖୁବ୍ ଭଲ ହୁଏ। ଜ୍ଞାନ ଭକ୍ତି ଦୁଇଟା ଯାକ ହିଁ ପଥ। ଭକ୍ତି ପଥରେ ଟିକିଏ ଆଚାର ବେଶୀ କରିବାକୁ ହୁଏ, ଜ୍ଞାନ ପଥରେ ଯଦି ଅନାଚାର କେହି କରେ ତାହା ନଷ୍ଟ ହୋଇଯାଏ। ବେଶୀ ନିଆଁ ଜଳିଲେ କଦଳୀ ଗଛଟାଏ ଭିତରେ ପକାଇଦେଲେ ବି ତାହା ପଡ଼ିଯାଏ। ଜ୍ଞାନୀର ପଥ ବିଚାର ପଥ। ବିଚାର କରୁ କରୁ ନାସ୍ତିକ ଭାବ ହୁଏତ କେତେବେଳେ କେମିତି ଆସିଯାଏ। ତାଙ୍କୁ ଜାଣିବାର ଆନ୍ତରିକ ଇଚ୍ଛା ଥିଲେ, ନାସ୍ତିକ ଭାବ ଆସିଲେ ମଧ୍ୟ ଭକ୍ତ ଈଶ୍ୱର ଚିନ୍ତା ଛାଡ଼ିଦିଏ ନାହିଁ। ଯାହାର ବାପ ଗୋସାଇଁ ବାପ ଚଷାଗିରି କରି ଆସିଛନ୍ତି, ଅତି ବୃଷ୍ଟି ଯୋଗୁଁ କୌଣସି ବର୍ଷ ଫସଲ ନହେଲେ ମଧ୍ୟ ସେ ଚାଷ କରେ। ଠାକୁର ତକିଆ ଉପରେ ମୁଣ୍ଡ ରଖି ଶୋଇ ଶୋଇ କଥା କହୁଛନ୍ତି। ମଝିରେ ମଣିଙ୍କୁ କହିଲେ, ମୋର ଗୋଡ଼ଟା ଟିକିଏ ବିନ୍ଧୁଛି, ଟିକିଏ ହାତ ବୁଲାଇ ଦିଅ ତ। ମାଷ୍ଟର ସେହି ଅହେତୁକ କୃପାସିନ୍ଧୁ ଗୁରୁଦେବଙ୍କ ପାଦ ପଦ୍ମ ସେବା କରୁ କରୁ ଶ୍ରୀମୁଖରୁ ବେଦ ଧ୍ୱନି ଶୁଣୁଥିଲେ। ଓଂ ନିରଞ୍ଜନଂ ନିତ୍ୟମନନ୍ତ ରୂପଂ ଭକ୍ତାନୁକମ୍ପାଧିତ ବିଗ୍ରହଂ ବୈ ଈଶାବତାରଂ ପରମେଶ ମିଡ୍ୟଂ ତଂ ରାମକୃଷ୍ଣଂ ଶିରସା ନମାମି।